ଚାଲନ୍ତୁ, ମାଛରେ ଆମେ ଗୋଟେ ମଜେଦାର ରେସିପି ବନେଇବା। ଆମେ ମାଛଟାକୁ ଭଲରେ ଧୋଇଦେବା। ସେଥିରେ ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ ଆଉ ସୋରିଷ ତେଲ ଦେଇକି ଏମିତି ମାଖିଦେବା। ମାଖିକି ତାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ଆମେ 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଆମ ସାଧାରଣତଃ ମାନେ ମାଛ ମାନେ ଆମେ ପିଆଜ, ରସୁଣ, ଅଦା ମସଲା ଦେଇ କରନ୍ତି। ମୁଁ ଆଜି ଗୋଟେ ନୂଆ ମସଲା ଦେଇକି ଆପଣଙ୍କୁ ତରକାରୀ ପ୍ରସ୍ତୁତ କରିବି। ପ୍ରଥମେ ଆମେ ଗୋଟେ କଡ଼େଇ ନେଇଗଲେ, ସେଥିରେ ଜିରା ଆଉ ଧନିଆ, ଲଙ୍କା, ଗୋଟା ଲଙ୍କା, ଗୋଟା ମସଲା ଆଉ କିଛିଟା ପିଆଜ ଦେଇ ଆମେ ତାକୁ ଭାଜିଦେବା। ଅଳ୍ପ ସମୟ ଭାଜିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ଭିତରେ ଆମେ ଗୋଟେ ଜାଲି, ସେ ଜାଲି ଉପରେ ଦୁଇଟା ମାଛ ତାକୁ ଥୋଇ କିଛି ସମୟ ଆମେ ତାକୁ ଏପଟ ସେପଟ କରିକି 5ରୁ 10 ମିନିଟ୍ ଆମେ ତାକୁ ଫ୍ରାଏ, ମାନେ ଟିକେ ପୋଡ଼ିଲା ଭଳିଆ, ଅଳ୍ପ ସିଝିଲା ଭଳିଆ ଆମେ ପ୍ରସ୍ତୁତ କରିଦେବା। ମାଛ ହେଲା ଭିତରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୋର ମାଛ ହେଇଗଲା। କେମିତି ଏଇ ଏମିତିଆ ହିଁ ଦେଖାଯାଉଥିବ। ଆର ବାସ୍ନାଟା ବହୁତ ବଢ଼ିଆ ଲାଗିବ, ତରକାରୀ ବି ବହୁତ ଟେଷ୍ଟ ଲାଗିବ। ଆମେ ସୋରିଷ ତେଲ କିଛି ନେଇଯାଇଛନ୍ତି। ସେଥିରେ ଗୋଟା ଆମେ ଗୋଟା ରସୁଣ ଆଉ ଚିରା କଞ୍ଚା ଲଙ୍କା ଦେଇକି ଆମେ ତାକୁ ଅଳ୍ପ 3 ମିନିଟ୍ ଫ୍ରାଏ କରିବା। ମସଲା ମୋର ହେଇଯାଇଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଥିବା ମସଲା, ସେଥିରେ ଲୁଣ, ହଳଦୀ, ଲାଲ ପାଉଡ଼ର ଦେଇ ଆମେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ତା ସେଥିରେ ମେନ୍ ହେଉଛି ଦହି। ଆମେ ଦହି ଅଳ୍ପ କିଛି ଦେଇକି ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଏତିକି ଆମର ମସଲା। ବେଶୀ ସମୟ କଷିବା ଦରକାର ନାହିଁ। ବହୁତ କମ୍ ସମୟରେ ଆମର ଏଇ ମସଲାଟି ହେଇଯାଏ ପ୍ରସ୍ତୁତ। ଅଳ୍ପ କିଛି ପାଣି ଦେଇ ଆମେ 5ରୁ 10 ମିନିଟ୍ ଢାଙ୍କୁଣୀ ଦେଇ ଆମେ ଛାଡ଼ିଦେବା। ଚାଲନ୍ତୁ, ଖୋଲିକି ଦେଖିବା। ଆମର ତରକାରୀଟା ହେଇଗଲାଣି। ଆମେ ଏବେ ସେଥିରେ ମାଛ ଗୁଡ଼ାକ ପକାଇ ଦେଇ 5ରୁ 10 ମିନିଟ୍ ଆପଣ ଛାଡ଼ିଦେବା। ଆମର ହେଇଗଲା, ଦେଖନ୍ତୁ, ମାଛର ଗୋଟେ ନୂଆ ରେସିପି। Thank you. Jay Jagannath.